ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯାହାକୁ ବହୁ କରି ଆଣିଥିଲେ ସେ ରାସ୍ତାରେ ଘୋଷାରି ଘୋଷାରି ପିଟିଲା। ନିଶ୍ଚିତ ଭାବରେ ଯାହାକୁ ବହୁ କରିକି ଆଣିଥିଲେ ଦିନେ ଶାଶୁ, ସେଇ ବହୁ ରାସ୍ତାରେ ଘୋଷାରି ଘୋଷାରି ପିଟିଛି ଶାଶୁକୁ। ପୁଅ ଚାଲିଯିବା ପରେ ନିଜ ଝିଅ ଘରେ ରହୁଥିବା ମା ଥରେ ନିଜ ଘରକୁ ଚାଲି ଆସିଥିଲା ବେଳେ ନିସ୍ତୁକ ମାଡ଼ ମାରିଛି ବୋହୂ। ପରିଣତ ବୟସରେ ବହୁ ସେବା ମିଳିବା ବଦଳରେ ମିଳିଛି ମାଡ଼। ଏପରି ଏକ ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁଲିସ କିନ୍ତୁ ଅଭିଯୋଗ ରଖିବାକୁ ମନା କରିଦେଇଥିବା କହିଛନ୍ତି ବୃଦ୍ଧା। ବଲାଙ୍ଗୀର ସହର ବରପାଲିପଡ଼ାରେ ଘଟିଛି ଏପରି ଏକ ଲଜ୍ଜାଜନକ ଘଟଣା। ସୂଚନା ଅନୁସାରେ ବରପାଲିପଡ଼ାରେ ସାବିତ୍ରୀ ରାଉତ ବଡ଼ ପୁଅର ମୃତ୍ୟୁ ପରେ ଝିଅ ଘରେ ରହି ଆସୁଛନ୍ତି। ତାଙ୍କର କିଛି ଜିନିଷ ଘରେ ରହିଯାଇଥିବାରୁ ସେସବୁକୁ ଆଣିବାକୁ ଘରକୁ ଯାଇଥିଲେ, କିନ୍ତୁ ଘରକୁ ଏଇ ଗଲା ସମୟରେ ବହୁ ମଞ୍ଜୁଲତା ହଠାତ୍ ସାବିତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ। କେବଳ ଏତିକି ନୁହେଁ, ମଞ୍ଜୁଲତା କିଛି ସହଯୋଗୀ ମହିଳାଙ୍କୁ ଗୁଣ୍ଡା ଭାବରେ ଆଣି ଶାଶୁ ସାବିତ୍ରୀଙ୍କୁ ବି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମଞ୍ଜୁଲତା ଶାଶୁଙ୍କୁ ଘୋଷାରି ଘୋଷାରି ନିସ୍ତୁକ ମାଡ଼ ମାରୁଥିଲା ବେଳେ ମୁକୁଳିବାକୁ ଚେଷ୍ଟା କରି ବି ସଫଳ ହୋଇପାରିନାହାନ୍ତି ସାବିତ୍ରୀ। ବହୁର ନିର୍ଯାତନା ନେଇ ବଲାଙ୍ଗୀର ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି ସାବିତ୍ରୀ। ତେବେ ଅଭିଯୋଗ ପୋଲିସ ରଖିନଥିବା ସେ କହିଛନ୍ତି ଓ ନ୍ୟାୟ ଲାଗି ସେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଜଣେ ଲଜ୍ଜାଜନକ ଘଟଣା, ଯେଉଁଠି ବହୁକୁ ଶାଶୁ ମାରିଛି, ଆମେ ଶାଶୁକୁ ବହୁ ମାରିଛି ଆମେ କହିପାରିବା।